ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡିଆରେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ପୁଣି ବାହାରିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ୍ର ନୂଆ ପଦବୀ, ମାନେ ନୂଆ ଭ୍ୟାକେନ୍ସି ବାହାରୁଛି। ତ କେତେଟା ଆପଣଙ୍କର ଭ୍ୟାକେନ୍ସି ରହିଛି, କିଏ କିଏ ଆପ୍ଲାଏ କରିପାରିବେ, ଏଜ୍ କେତେ ହେଇଥିବା ଦରକାର, ଆପଣଙ୍କର ବୟସ କେତେ ହେଇଥିବା ଦରକାର, କ୍ୱାଲିଫିକେସନ୍ ଯୋଗ୍ୟତା କ'ଣ ଥିବା ଦରକାର, ସାଲାରି ଆପଣଙ୍କୁ କେତେ ମିଳିବ ଜବ୍ରେ ଜଏନ୍ କଲେ ଚାକିରିରେ, ତା ସହିତ ଆପଣଙ୍କୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ଅଛି, ସବୁକିଛି ଅଫିସିଆଲ ଡିଟେଲ୍ ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗ ସହିତ ସେୟାର ବି କରିବି। ଏ ଚ୍ୟାନେଲରେ ଆପଣ ନୂଆ ନୂଆ ଚାକିରିର ନୋଟିଫିକେସନ୍ ସହିତ ନୂଆ ନୂଆ ଚାକିରି ରିଲେଟେଡ୍ ଭିଡ଼ିଓଜ୍ ବି ପାଇପାରିବେ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଷ୍ଟଡି ହାର୍ଡ ଓର ୟୁ ଆର୍ ନେଭର ଷ୍ଟପ୍ ଲର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ଡିଟେଲ୍ସ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଯେଉଁ ବାହାରିଛି ପୋଷ୍ଟ ରିକ୍ରୁଟମେଣ୍ଟ ପାଇଁ। ସେଟା ବାହାରିଛି ଆପଣଙ୍କର ଦୁଇଟା ପୋଷ୍ଟ, ଦୁଇ ପ୍ରକାର ବାହାରିଛି। ଗୋଟେ ହେଲା ଆପଣଙ୍କର ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି, ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି। ତାପରେ ଦ୍ୱିତୀୟଟା ଯେଉଁ ବାହାରିଛି ଲ୍ୟାବ୍ ଆସିଷ୍ଟାଣ୍ଟ। ଏଇ ଦୁଇଟା ପୋଷ୍ଟ ଆପଣଙ୍କର ବାହାରିଛି। ଆଉ ଏଥିରେ ଆପଣଙ୍କର ଯେଉଁ ରହିଲା ଏକ୍ଜାମ୍ ଫିଟା କେତେ ଅଛି ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଏକ୍ଜାମ୍ ଫି ହେଲା ଆପଣଙ୍କର ରହୁଛି 100 ରୁପିଜ୍, ଯେଉଁଟାକି ଆପଣଙ୍କର ଜେନେରାଲ ଆଉ SC BC ପିଲାଙ୍କ ପାଇଁ। ବାକି ହେଲା ଆପଣଙ୍କର ଯେଉଁମାନେ ସବୁ SC ST ଆଉ ଆପଣଙ୍କର PWD କ୍ୟାଟେଗୋରିର ଅଛନ୍ତି, ସେମାନଙ୍କ ପାଇଁ ଏକ୍ଜାମ୍ ଫି କୌଣସି କିଛି ନାହିଁ, ମାନେ ପୁରା ନିଲ୍। ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ, ଯାହା ଆପ୍ଲାଏ ଯେଉଁଠି କରିବେ, ଯଦି ସେମାନେ ନିଜ ମୋବାଇଲ ମାଧ୍ୟମରେ କି ନିଜ ସୁବିଧାରେ କରିପାରିବେ ଫ୍ରିରେ କରିପାରିବେ, କିନ୍ତୁ ଅନ୍ୟ ଯେଉଁଠି ସାଇବର କ୍ୟାଫ୍ ମାଧ୍ୟମରେ କରି ସେମାने ଯାହା ଚାର୍ଜେସ୍ ନେବେ ସେତିକି, ଆପଣଙ୍କର କୌଣସି ଚାର୍ଜେସ୍ ଦେବା ପଡ଼ିବ ନାହିଁ। SC ST ଆଉ PWD କ୍ୟାଣ୍ଡିଡେଟ୍ସ ମାନଙ୍କୁ, ଆଉ ଯେଉଁମାନେ ଜେନେରାଲ ଆଉ SC BC କ୍ୟାଟେଗୋରିର ପିଲା ସେମାନଙ୍କୁ 100 ରୁପିଜ୍ ଏକ୍ଜାମ୍ ଫି ଦେବାକୁ ପଡ଼ିବ। ଆଉ ଆପଣଙ୍କର ହେଲା ପେମେଣ୍ଟ ମୋଡ଼। ପେମେଣ୍ଟ ମୋଡ଼ ଆପଣଙ୍କର କେମିତି ରହିବ ନା, ଆପଣଙ୍କର ଯେଉଁ ପେମେଣ୍ଟଟା ଥିଲା ପ୍ରାୟ ଏବେ ତ ପ୍ରାୟ ଆପଣଙ୍କର ଅନଲାଇନ୍ ପେମେଣ୍ଟ ହେଉଛି, ତଥାପି କିଛି ଏକ୍ଜାମ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୁଏ, ଯେଉଁଟାକି ଟ୍ରେଜର ଚାଲାଣ କରିବାକୁ ପଡ଼େ, କିନ୍ତୁ ଟ୍ରେଜର ଚାଲାଣ ଯେହେତୁ ବହୁତ ପିଲାଙ୍କୁ ଅସୁବିଧା ହେଉଛି, ତ ସେମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ଏଥିରେ ଅନଲାଇନ୍ ପେମେଣ୍ଟ ରହୁଛି ସିଷ୍ଟମ, ଅନଲାଇନ୍ରେ ଆପଣ ପେମେଣ୍ଟ କରିପାରିବେ। ଅନଲାଇନ୍ରେ ଯେଉଁ ପେମେଣ୍ଟ ରହିବ ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଆଉ ଇଣ୍ଟରନେଟ୍, ଯେଉଁ ନେଟ୍ ବ୍ୟାଙ୍କିଂ ଆପଣଙ୍କର ଯଦି ଥିବ ଆପଣ ଆରାମସେ ପେମେଣ୍ଟ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ତାପରେ ପେମେଣ୍ଟ ମୋଡ଼ ଗଲା ପରେ ଆପଣଙ୍କର ଆସିଲା ଷ୍ଟାର୍ଟିଂ ଡେଟ୍, କେବେଠାରୁ ଆପଣଙ୍କର ଷ୍ଟାର୍ଟ ହୋଇଗଲାଣି। ଇଏ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଆପଣଙ୍କର ଆପ୍ଲାଏ କରିବା, ଯେଉଁଟାକି ଆପଣଙ୍କର 16 ଅଗଷ୍ଟରୁ ଆପଣଙ୍କର ଷ୍ଟାର୍ଟ ହୋଇଗଲାଣି 2018ରୁ। ଆଉ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି କେତେ ନା 15/9, ମାନେ ସେପ୍ଟେମ୍ବର 15 ଯାଏଁ ଆପଣଙ୍କର ଆପ୍ଲାଏ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଲା ପରେ ଆପଣ ଦେଖିକି ଜାଣିପାରିବେ ଯଦି ଆପଣ ଇଲିଜିବଲ୍ ଅଛନ୍ତି, ତ ଆପଣ ଆପ୍ଲାଏ କରିନେବେ। ତାପରେ ଆପଣଙ୍କର ଆସିଲା ଏଜ୍, କେତେ ଏଜ୍ ହେଇଥିବ ଆପଣଙ୍କର ଦରକାର। ଏଜ୍ ଦେଖନ୍ତୁ, ଏଜ୍ଟା ଆପଣଙ୍କର ରହୁଛି ମିନିମମ୍ଟା ଆପଣ ରହୁଛି 21, 21 ବର୍ଷ ହେଇଥିବା ଦରକାର ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ମ୍ୟାକ୍ସିମମ୍ଟା ହେଉଛି ଆପଣଙ୍କର 32, 32 ବର୍ଷ ହେଇଥିବା ଦରକାର, 32 ହେଇଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମୁଁ ଆପଣଙ୍କୁ କହିଦେଉଛି। ଏଜ୍ ରିଲାକ୍ସେସନ୍ କ'ଣ ନା, ଯେଉଁମାନଙ୍କର ଯେମିତି ରୁଲ୍ ଅନୁସାରେ ଆମର ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେ SC ଯେଉଁମାନେ ଅଛନ୍ତି SC BC ପିଲାଙ୍କୁ, SC BC ପିଲାଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଆଉ ତା ସହିତ ଯେଉଁମାନେ ମନେ କରନ୍ତୁ 32 ବର୍ଷ ଆପଣ କ୍ରସ୍ କରିଯାଇଛନ୍ତି, ତ ଆପଣଙ୍କୁ ଦରକାର 37 ବର୍ଷ ହେଇଥିଲେ ବି ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଆସିଲା SC BC ପିଲାଙ୍କର ଗଲା। ତାପରେ ଆପଣଙ୍କର କାହାର ଆସିଲା ନା, ଯେଉଁମାନେ ବାକି ସବୁ ଅଛନ୍ତି SC ST OBC ସେମାନଙ୍କୁ 10 ବର୍ଷ। ତ ଜେନେରାଲ ଆଉ SC BC ଜେନେରାଲ ପିଲାଙ୍କ ପାଇଁ କୌଣସି ନାହିଁ, ତ ମୁଁ କହିଦେଉଛି ଆପଣଙ୍କର ଯେଉଁ SC BC ପିଲାଙ୍କ ପାଇଁ 5 ବର୍ଷ, ଆଉ SC ST OBC ଯେଉଁମାନେ ରହିଥିଲେ ତାଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ରୁଲ୍ ଅନୁସାରେ ରହୁଛି। ତ ଏଜ୍ ରିଲାକ୍ସେସନ୍ ଆପଣଙ୍କର ଗଲା। ତାପରେ ଆସିଲା ଆପଣଙ୍କର କ୍ୱାଲିଫିକେସନ୍, କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଆପଣ ଆପ୍ଲାଏ କରିପାରିବେ ନା, ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ କରିଥିବା ଦରକାର। କ୍ୱାଲିଫିକେସନ୍ ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ କରିଥିବା ଦରକାର, ଡିପ୍ଲୋମା ଇଞ୍ଜିନିୟରିଂ ଆପଣଙ୍କର କରିଥିବେ। ତା ସହିତ ଆଉ କ'ଣ ଥିବା ଦରକାର ନା, 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଦୁଇ ପ୍ରକାର କ୍ୱାଲିଫିକେସନ୍ ସେ ରିକ୍ୱାରମେଣ୍ଟ କରୁଛନ୍ତି, କ'ଣ କ'ଣ କ୍ୱାଲିଫିକେସନ୍ କହିଦେଉଛି, ଯେଉଁଟାକି ଡିପ୍ଲୋମା ଇଞ୍ଜିନିୟରିଂ ଗୋଟେ ରହିଲା ଆପଣଙ୍କର, ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଗୋଟେ କ୍ୱାଲିଫିକେସନ୍ ହେଲା ଗ୍ରାଜୁଏସନ୍, ଗ୍ରାଜୁଏସନ୍ କରିଥିବେ। ଆଉ ସେମାନଙ୍କର କ'ଣ ଥିବା ନା, ସାଇନ୍ସ ଆଉ ଇଞ୍ଜିନିୟରିଂ, ଇଞ୍ଜିନିୟରିଂରେ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ, ନହେଲେ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିଥିବେ, ଯେଉଁଟା ହେଲେ ଚଳିବ। ତାପରେ ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେଟା ବାହାରିଛି, ଟୋଟାଲ୍ ପୋଷ୍ଟ କେତେଟା ବାହାରିଛି ମୁଁ ଆପଣଙ୍କୁ କହିଦେଉଛି। ଟୋଟାଲ୍ ପୋଷ୍ଟ ହେଲା ଆପଣଙ୍କର ବାହାରିଛି ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ପାଇଁ ବାହାରିଛି 13, ଆଉ ବାକି ଆପଣଙ୍କ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ବାହାରିଛି ଗୋଟେ ପୋଷ୍ଟ। ତ ଏଇଟା ଆପଣଙ୍କର କ'ଣ ନା, ଏତିକିଟା ଆପଣଙ୍କର ପୋଷ୍ଟ ବାହାରିଛି, ଟୋଟାଲ୍ ଆପଣଙ୍କର 14ଟା, ଯେଉଁଟାକି ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜି ଆଉ ଲାବୋରେଟୋରୀ ଆସିଷ୍ଟାଣ୍ଟ, ଦୁଇ ପ୍ରକାର କ୍ୟାଟେଗୋରିର ପୋଷ୍ଟ ଅଛି। ତ ଏଇଟା ହେଉଛି ଆପଣଙ୍କର ପୋଷ୍ଟ ଡିଟେଲ୍ସ। ତାପରେ ଆପଣଙ୍କର ରହିଲା
ଯେଉଁଟା ମୁଁ ଆପଣ କହିଲି, ଯେଉଁ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଆପଣଙ୍କୁ, ସେଇଟା ନିହାତି 3 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣଙ୍କର ଏଇଟା ସୁବିଧା ହେବ, ତଥାପି ସେମାନେ ଏକ୍ଜାମ୍ କରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ଆସିଲା ଆଉ କ'ଣ ବାକି ଡିଟେଲ୍ସ ରହିଛି, ମୁଁ ଆପଣଙ୍କ ସହିତ PDF ଦେଖାଇକି ଆପଣଙ୍କୁ କହିଦେଉଛି କ'ଣ କ'ଣ ନିହାତି ଦରକାର ଆପଣଙ୍କ ଆପ୍ଲାଏ କରିବା ଟାଇମ୍ରେ। ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ କହିଲି ଆପ୍ଲାଏ ବର୍ତ୍ତମାନ କେତେ ଜଣ କରୁଛନ୍ତି, ତ ଏଇଠି ଦେଖନ୍ତୁ ଆପ୍ଲାଏଡ଼୍ ଅଲରେଡ଼ି, ମାନେ ଏଇଠି ଦେଖନ୍ତୁ 0 ଅଲରେଡ଼ି ଆପ୍ଲାଏଡ଼୍, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆପ୍ଲାଏ କରିନାହାନ୍ତି। ତ ଯଦି ବି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ତ ଏବେ ବି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଯେଉଁମାନେ ବି ଆପ୍ଲାଏ କରିବେ, କାହିଁକିନା ଏଠି ଦେଖନ୍ତୁ କେହି ଆପ୍ଲାଏ କରିବାକୁ ନାହାନ୍ତି ଏପର୍ଯ୍ୟନ୍ତ ହୋଇଗଲାଣି, ମୁଁ ଆଜି ଆପଣଙ୍କ ପାଇଁ ଭିଡ଼ିଓଟି କରୁଛି। ତ ଦେଖନ୍ତୁ କେହି ବି ଆପ୍ଲାଏ କରିନାହାନ୍ତି, ତ କମ୍ ମାନେ କମ୍ପିଟିସନ୍ ହୋଇପାରେ ଯେଉଁ ଆପଣଙ୍କର ପୋଷ୍ଟ ବାହାରିଛି, ତ ଆପଣ ଆପ୍ଲାଏ କରିନିଅନ୍ତୁ, ଦରକାର ପଡ଼ିଲେ ଆପଣଙ୍କର ହୋଇଯାଇପାରେ ଚାନ୍ସ ରହିଛି। ତାପରେ ଦେଖନ୍ତୁ ଆଉ କ'ଣ ରହିଛି ନା, ମୁଁ ଆପଣଙ୍କୁ କହିବି ଡିଟେଲ୍ସ PDF ଦେଖିକି, ଯେଉଁଟାକି ଫର୍ ରେଜିଷ୍ଟ୍ରେସନ୍ କ୍ଲିକ୍ ହିଅର୍, ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ପାଇଁ। ଯେକୌଣସି ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଏକ୍ଜାମ୍ ଦିଅନ୍ତୁ କିମ୍ବା ଆପ୍ଲାଏ କରିବେ, ଏଇଠି ଆପଣଙ୍କ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ। ତା ସହିତ ଫର୍ ରେଜିଷ୍ଟର୍ ୟୁଜର୍ ଲଗ୍ଇନ୍ କ୍ଲିକ୍ ହିଅର୍, ଏଇଠି ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏଠି କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ କ'ଣ କ'ଣ ଆପଣ ଦେବାକୁ ପଡ଼ିବ, ଯେକୌଣସି ଏକ୍ଜାମ୍ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ହେଉ, କେମିତି କ'ଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି ଭିଡ଼ିଓରେ। ତା ସହିତ କେମିତି ଲଗ୍ଇନ୍ କରିକି ଏଠି କ'ଣ ଡିଟେଲ୍ସ ଦେବେ ସେଇଟା ବି କହିଦେବି। ତ ଚାଲନ୍ତୁ ଜାଣିବା କ'ଣ ଆପଣଙ୍କୁ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ପାଇଁ। ତ ଫ୍ରେଣ୍ଡସ୍, ଇଏ ହେଲା ଆପଣଙ୍କର PDFଟି ରହିଲା, ଯେଉଁଟାକି ଆପଣଙ୍କର ପୁରା ଟୋଟାଲ୍ ନୋଟିଫିକେସନ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଯେଉଁ ବାହାରିଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ମୁଁ ଆପଣଙ୍କୁ କହିଦେଇଛି ଡେଟ୍, କେଉଁ ଡେଟ୍ ଆପଣଙ୍କର ହେବ। କ୍ୟାଣ୍ଡିଡେଟ୍ ସୁଡ୍ ନଟ୍ ସେଣ୍ଡ ଦ ଡିଟେଲ୍ ଆପ୍ଲିକେସନ୍ ଫର୍ମ DF କପିଜ୍, ମାନେ ଆପଣଙ୍କୁ ଏଇଟା କହିଛି ଯେ ଆପଣ ଅନଲାଇନ୍ ଏକ୍ଜାମ୍ ଆପ୍ଲାଏ କରିବେ, ଯେଉଁଟା ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କପି ଭାଗରେ, ସେଇଟାକୁ ଆପଣଙ୍କୁ ତାଙ୍କ ପାଖକୁ ପଠାଇବା କୌଣସି ଆବଶ୍ୟକତା ନାହିଁ, ଏଇଟା ଆପଣଙ୍କ ଏଥିରେ ଲେଖା ହେଇଛି। ଆଉ ଯେଉଁଟା ଆପଣଙ୍କର ସାର୍ଟିଫିକେଟ୍ ଡକ୍ୟୁମେଣ୍ଟସ୍ ଅପଲୋଡ଼େଡ଼୍ ଆଜ୍ ପର୍ କ୍ଲଜ୍ 8, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଭ୍ୟାଲିଡ଼ିଟି ଯେଉଁ ସାର୍ଟିଫିକେଟ୍ ଥିବ ତାକୁ ଆପଣ ଅପଲୋଡ଼୍ କରିବେ, କୌଣସି ଭ୍ୟାଲିଡ଼ି ଯାଇଥିବା ସାର୍ଟିଫିକେଟ୍ ଅପଲୋଡ଼୍ କରିବେ ନାହିଁ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଫର୍ ବୋଥ୍ ଇଜ୍ ଏ ଗ୍ରାଜୁଏଟ୍ ଇନ୍ ସାଇନ୍ସ, ହେଲା ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର ନିହାତି। ଏଜ୍ ଲିମିଟ୍ ଆପଣଙ୍କର 21-32 ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି। ଆଉ କ'ଣ କେମିତି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ ହାଉ ଟୁ ଆପ୍ଲାଏ ଲେଖା ହେଇଛି, ହାଉ ଟୁ ଆପ୍ଲାଏରେ ମୁଁ ଆପଣଙ୍କୁ କହିଦେଉଛି କ'ଣ କରିବାକୁ ପଡ଼ିବ। ହାଉ ଟୁ ଆପ୍ଲାଏରେ ଦେଖନ୍ତୁ, ହାଉ ଟୁ ଆପ୍ଲାଏରେ ଦି ଆପ୍ଲିକାଣ୍ଟ ହାଭ୍ ଟୁ ଗୋ ଥ୍ରୁ ଦ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବିଫୋର୍, ଆପଣଙ୍କୁ ମୁଁ ଆପଣଙ୍କୁ ଇନଫର୍ମ କରିଦେଉଛି, ତଥାପି ଆପଣଙ୍କୁ ଡିଟେଲ୍ ଯିବାକୁ ପଡ଼ିବ। ଯଦି ଆପଣ କିଛି ବି ଜାଣିବାକୁ ଚାହୁଁଛନ୍ତି ଆପଣ PDF ସେଠୁ ଡାଉନଲୋଡ଼୍ କରି ଦେଖିପାରିବେ। www.ossc.gov.in ଆପଣ ସର୍ଚ୍ଚ କରି ଆପଣ ସେଠି ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ଲଗ୍ଇନ୍ ଉପରେ ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ଆପଣ କ୍ଲିକ୍ କରିପାରିବେ। ଆଉ ଯେଉଁ ପେମେଣ୍ଟ ଆପଣ କରିବେ, ଅନଲାଇନ୍ ପେମେଣ୍ଟ ଅପ୍ସନ୍ ଆସିବ, ସେଠି ଆପଣ ଦେଖନ୍ତୁ ଏଇ ଗୋଟାକ ଆପଣଙ୍କର ଇଏ କରିବେ, କ୍ଲିକ୍ କରିବେ 0051 PSC 104 UPSC, ଏଇଗୁଡ଼ା ଯେଉଁ ଆପଣଙ୍କର ରହୁଛି ଏଠି ଆପଣ କ୍ଲିକ୍ କରିକି ଆପଣ ପେମେଣ୍ଟ କରିପାରିବେ, 100 ଟଙ୍କାର ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କର ଏଇଠି ରହିଲା କ'ଣ ନା, ଫର୍ ରେଜିଷ୍ଟ୍ରେସନ୍ 1 କ୍ଲିକ୍ କରିବେ, ତାପରେ ଫର୍ ରେଜିଷ୍ଟ୍ରେସନ୍ ୟୁଜର୍ ଲଗ୍ଇନ୍, ଲଗ୍ଇନ୍ ଆପଣ କ'ଣ କରିବେ ନା, ରେଜିଷ୍ଟ୍ରେସନ୍ ଆପଣ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ଲଗ୍ଇନ୍ ତାପରେ କ'ଣ କରିବେ, ରେଜିଷ୍ଟ୍ରେସନ୍ ଦେଖନ୍ତୁ ଆପଣ ଏଠି ପଚାରିବ ନ୍ୟାସନାଲିଟି ଆପଣଙ୍କର ଆପ୍ଲିକାଣ୍ଟ ଫୁଲ୍ ନେମ୍ ଆପଣଙ୍କୁ ଦେବାକୁ ପଡ଼ିବ, ଆପ୍ଲିକାଣ୍ଟ ଫାଦର୍ସ ନେମ୍ ଦେବାକୁ ପଡ଼ିବ, ମଦର୍ସ ନେମ୍, ନେମ୍ ଅଫ୍ ଦି ହଜବ୍ୟାଣ୍ଡ, ଯଦି ଆପଣ କାହାର ୱାଇଫ୍ ଅଛନ୍ତି, ଫିମେଲ୍ ଆପ୍ଲିକାଣ୍ଟ ଅଛନ୍ତି, ତ ଜେଣ୍ଡର୍, ଆପଣଙ୍କର ଜେଣ୍ଡର୍, 10th standard ରୋଲ୍ ନମ୍ବର, ଏଇଟା ଆପଣଙ୍କର ନିହାତି ଦରକାର। ଯେକୌଣସି ବର୍ତ୍ତମାନ ଏକ୍ଜାମ୍ ହେଉଛି, ଆପଣଙ୍କ 10th standard ରୋଲ୍ ନମ୍ବର ମାଗୁଛନ୍ତି, ତ 10th standard ଇୟର୍ ଅଫ୍ ପାସିଂ ନେମ୍, 10th standard ମାନେ ଆପଣ, ତାପରେ ଆପଣଙ୍କ ଯେଉଁ ନାଁଟା ରହିଥିଲା ସେଇଟା ଆପଣ 10th standard କ'ଣ ଥିଲା ସେଇଟା ଆପଣଙ୍କର ଦେଖିକି କରିବେ। ୱେଦର ପାଷ୍ଟ ମିନିମମ୍ 7th class ଏକ୍ଜାମିନେସନ୍ ଓଡ଼ିଆ ସବଜେକ୍ଟ, ଆପଣଙ୍କର ଯଦି ଓଡ଼ିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୌଣସି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଓଡ଼ିଆ ସବଜେକ୍ଟରେ ଯେମିତି ହେଲେ ME standard ପାସ୍ କରିଥିବା ଦରକାର। ଯଦି ପାସ୍ କରୁନାହାନ୍ତି ତ ଆପଣ ଆପ୍ଲାଏ କରିପାରିବେ, ଯଦି ପରେ ଧରାଯିବେ ତ ଆପଣଙ୍କୁ ଜେଲ୍ ବି ହୋଇପାରେ। ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ, ଭ୍ୟାଲିଡ୍ ମୋବାଇଲ୍ ନମ୍ବର, ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍ ଦେବେ, କାହିଁକିନା ଏଥିରେ ଆପଣଙ୍କର ସବୁ ନୋଟିଫିକେସନ୍ ଆସିବ ଯେ କ'ଣ ଆପଣଙ୍କର ମାନେ ହେଲା କି କ'ଣ ନହେଲା, କେଉଁଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଆଉ ଏଇଟା ଆପଣଙ୍କୁ ଡେଲି ବେସିସ୍ରେ ରେଗୁଲାର ବେସିସ୍ରେ ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କର ଆପ୍ଲିକେସନ୍ କେଉଁ ମାନେ କେଉଁଦିନ ଏକ୍ଜାମ୍ ହେଉ, କେଉଁଦିନ ଆଡ଼ମିଟ୍ କାର୍ଡ଼ ଆସୁଛି, ସେ ଡେଲି ବେସିସ୍ରେ ଆପଣଙ୍କୁ ୱେବସାଇଟ୍କୁ ଚେକ୍ କରିବାକୁ ପଡ଼ିବ, ସେମାନେ କୌଣସି ପୋଷ୍ଟାଲ୍ରେ ଆପଣଙ୍କୁ ପଠାଇବେ ନାହିଁ, ଠିକ୍ ଅଛି। ତ ଏଇ ରହିଲା ଆପଣଙ୍କର ଡିଟେଲ୍ସ। ତାପରେ ଆପଣଙ୍କୁ ଦେଖନ୍ତୁ ଏଠି କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଏଇଠି ସରିଗଲା ପରେ ଆପଣଙ୍କୁ ମେଲ୍ ବି ଆସିଯିବ, ରେଜିଷ୍ଟ୍ରେସନ୍ ମାନେ ମେଲ୍ ଆଇ ଡ଼ି ଆଉ ମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଇ ଡ଼ି ଆଉ ପାସୱାର୍ଡ଼ ଆସିଯିବ ଲଗ୍ଇନ୍ କରିବା ପାଇଁ। ସେଠି ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କର କ'ଣ କ'ଣ ଡିଟେଲ୍ସ ଦେବାକୁ ପଡ଼ିବ, ତ ଦେଖନ୍ତୁ ଏଠି ଫର୍ ରେଜିଷ୍ଟର୍ ୟୁଜର୍ ଲଗ୍ଇନ୍, ଏଠି ଆପଣ ରେଜିଷ୍ଟର୍ ୟୁଜର୍ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ, ୟୁଜର୍ ଆଇ ଡ଼ି ପାସୱାର୍ଡ଼ ଦେବେ, ଯେଉଁଟା ଆସିଥିବ ଆପଣଙ୍କ ମେଲ୍କୁ ମେସେଜ୍ ଆସିଥିବ କିମ୍ବା ମୋବାଇଲ୍ ନମ୍ବର୍କୁ,
ପର୍ସନାଲ ଡିଟେଲ୍ସ ଦେବେ, ଆଡ଼ିସନାଲ ଡିଟେଲ୍ସ ଦେବେ। ପର୍ସନାଲ ଡିଟେଲ୍ସ ଗୋଟେ ବକ୍ସ ଆସିବ, ସେଠି ଆପଣଙ୍କ ଯାହା ସବୁ ମାଗିବ ଦେବେ, କୌଣସି ଅସୁବିଧା ନାହିଁ, ସହଜ ପୁରା। ଆଡ଼ିସନାଲ ଡିଟେଲ୍ସ ଦେବେ, କ୍ୱାଲିଫିକେସନ୍ ଆଣ୍ଡ ପୋଷ୍ଟ ଆପ୍ଲାଏ ଡିଟେଲ୍ସ ଦେବେ, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଯେକୌଣସି ଆପଣ ଏକ୍ଜାମ୍ ପାଇଁ ଓଏସ୍ଏସ୍ସିରେ କରନ୍ତୁ, ଏମିତି ସବୁ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଏଥିରେ ରେଜିଷ୍ଟ୍ରେସନ ୱାନ୍ ଟାଇମ୍ କରିଦେଲା ପରେ ଆପଣଙ୍କର ନେକ୍ସଟ ଟାଇମ୍ ଯେତେବେଳେ ଅନ୍ୟ କୌଣସି ଜବ୍ ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କର ଏଇଟା ପୁରା ପ୍ରିଭିୟସ୍ରୁ ଯେଉଁଟା ଦେଇଥିବେ ସେଇଟା ଆପଣଙ୍କୁ ସେଭ୍ ହେଇକି ରହିଯିବ। ନେକ୍ସଟ ଟାଇମ୍ ପାଇଁ ଆପଣଙ୍କୁ ଆଉ କୌଣସି ମାନେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବନି, ଖାଲି ଲଗଇନ୍ ଆଇ ଡ଼ି ପାସୱାର୍ଡ଼ ଦେଇକି ଆପଣ କରିପାରିବେ। ଏବେ ସେମ୍ ସିଷ୍ଟମ୍ କରିଦେଉଛନ୍ତି। ତ ଏଇ ରହିଲା ଆପଣଙ୍କର ଡିଟେଲ୍ସ, ଆପଣଙ୍କୁ ଦେବାକୁ ପଡ଼ିବ। ଚାରିଟା ଟ୍ୟାବ୍ରେ ଆପଣଙ୍କୁ ଦେବାକୁ ପଡ଼ିବ, ସବୁ ଯାକ ସବୁ ସବୁ ଟ୍ୟାବ୍ରେ ଆପଣଙ୍କୁ କ'ଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଲେଖା ହେଇଛି। ଯଦି ଆପଣ କିଛି ଭୁଲ ଭାଲ ରହିଯାଉଛି, ଆପଣ ପ୍ରିଭ୍ୟୁ କରିକି ମଧ୍ୟ ଦେଖିପାରିବେ। ପ୍ରିଭ୍ୟୁ ଅପ୍ସନ୍ ଦେଖନ୍ତୁ, ଏଠି ପ୍ରିଭ୍ୟୁ ଅପ୍ସନ୍ ଲେଖା ହେଇଛି। ତାପରେ ଡକୁମେଣ୍ଟ ଅପଲୋଡ଼ ଆଣ୍ଡ ପେମେଣ୍ଟ ଡିଟେଲ୍ସ ଆପଣ ଯିବେ, ସେଠି ପେମେଣ୍ଟ ଅପ୍ସନ୍ ବି ଆସିବ, ସେଠି ଆପଣ ଅନଲାଇନ୍ରେ କ୍ଲିକ୍ କରିକି ଆପଣ ଅନଲାଇନ୍ରେ ପେମେଣ୍ଟ କରିବେ। ସେଠି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ସବୁ ଅପ୍ସନ୍ ଆସିବ, ସେଠି ଆପଣ ଦେଖିକି ପେମେଣ୍ଟ କରିବେ। ଆଉ ଯେଉଁ ଆପଣଙ୍କର ଫଟୋ ଅପଲୋଡ଼ କରିବେ, ଫଟୋ ଅପଲୋଡ଼ କରିବେ କ'ଣ ନା, ତାଙ୍କର ମ୍ୟାକ୍ସିମମ୍ ଆପଣଙ୍କର 80 KB ହେଇଥିବା ଦରକାର। ଆଉ ଯେଉଁ ଫାଇଲ୍ ଆପଣ ଅପଲୋଡ଼ କରିବେ, ଡକୁମେଣ୍ଟ ଯେଉଁ ଦେବେ, ରିଲେଭାଣ୍ଟ ଡକୁମେଣ୍ଟ ଆପଣ ଯେଉଁଟା ମାଗିଥିବ, ସେଇଟା 300 KB ଭିତରେ ସେ ସ୍କାନ୍ କପି ହେଇଥିବା ଦରକାର, ଅଧିକ ହେଇଥିବା ମଧ୍ୟ ଦରକାର, ସପୋର୍ଟେଡ଼ PDF ହେଇଥିବା, PDF ଫାଇଲ୍ ଭିତରେ ହେଇଥିବା ଦରକାର। ଦେଖନ୍ତୁ ତାପରେ ଏଠି ଲେଖିଛି +2 ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମାର୍କସିଟ୍ ଯେଉଁଟା ଦେବେ ଆପଣ 300 KB ଭିତରେ ହେଇଥିବା ଦରକାର। ଡକୁମେଣ୍ଟ ଅପଲୋଡ଼ ଆଣ୍ଡ ପେମେଣ୍ଟ ଡିଟେଲ୍ ସେକ୍ସନ୍ରେ ଯେଉଁଟା ଆପଣ କରିବେ 300 KB ଭିତରେ, ସବୁ ଆପଣଙ୍କ ଯେକୌଣସି ସାର୍ଟିଫିକେଟ୍ ଦେବେ ସବୁ 300 KB ଭିତରେ ହେଇଥିବା ଦରକାର। ଇଏ ରହିଲା ଆପଣଙ୍କର ଡିଟେଲ୍ସ ରହିଲା। ତାପରେ ଆପଣଙ୍କର ଯେଉଁ ସବୁ ଫଟୋ ଅପଲୋଡ଼ ବିଷୟରେ, ପେମେଣ୍ଟ ବିଷୟରେ ଡିଟେଲ୍ସ ଯେଉଁ ଆପଣଙ୍କର ରହିବ, ସବୁ 300 KB ଭିତରେ ଆପଣଙ୍କର ହେଇଥିବା ଦରକାର। ଆଉ ଦେଖନ୍ତୁ ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ରହିଥିବା ଦରକାର କ'ଣ ନା, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣ ପାସ୍ କରିବେ ଷ୍ଟାଣ୍ଡାର୍ଡ଼ରେ। ତାପରେ ଆପଣଙ୍କର ଆସିଲା କ'ଣ, ଲାଷ୍ଟକୁ ସବୁ ସରିଗଲା ପରେ ଆପଣ କ'ଣ କରିବେ ନା, ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିଲା କ'ଣ, ମୁଁ ଆପଣଙ୍କୁ କହିଦେଉଛି, ବାକି ଆପଣଙ୍କର ଯେଉଁ ଫଲୋଇଂ ଫିଲ୍ଡ ୱିଲ୍ ନଟ୍ ବି ଏଡ଼ିଟେବୁଲ୍, ମାନେ ଏଇ ଯେଉଁ କିଛି ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ଏଇ ଫିଲ୍ଡ ଗୁଡ଼ାକ ମୁଁ କହିଦେଉଛି, କେଉଁ କେଉଁ ଫିଲ୍ଡ ଯେଉଁଟାକି ଆପଣଙ୍କର ଆଉ ଏଡ଼ିଟ୍ କରିପାରିବେନି। ନ୍ୟାସନାଲିଟି ଆପଣଙ୍କର ଯାହା ଦେବେ, 10th ଷ୍ଟାଣ୍ଡାର୍ଡ଼ ରୋଲ୍ ନମ୍ବର ଯଦି ମେନ୍ସନ୍, ସାର୍ଟିଫିକେଟ୍ ଯେଉଁ ଅଛି ତାକୁ ଯେଉଁଟା ମେନ୍ସନ୍ କରିବେ ସେଇଟାକୁ ଏଡ଼ିଟ୍ କରିପାରିବେନି। ଯଦି ୱାନ୍ ସବମିଟ୍ କରିଦେଉଛନ୍ତି, ଇୟର୍ ଅଫ୍ ପାସିଂ 10th ଷ୍ଟାଣ୍ଡାର୍ଡ଼ର, 10th ଷ୍ଟାଣ୍ଡାର୍ଡ଼ ନେମ୍ ଯେଉଁ ଅଛି ବୋର୍ଡ଼, ଆଉ 10th ଷ୍ଟାଣ୍ଡାର୍ଡ଼ର ପାସ୍ ଟାଇପ୍, କେଉଁ ଏକ୍ଜାମ୍ ଆପଣ କେମିତି ପାସ୍ କରିଛନ୍ତି, କମ୍ପାର୍ଟମେଣ୍ଟାଲି ନା ରେଗୁଲାରଲି, ନା ୱେଦର ପାସ୍ ମିନିମମ୍ 7th କ୍ଲାସ୍ ଇନ୍ ଓଡ଼ିଆ ସବଜେକ୍ଟ, ଏଇଟା ଆପଣ ଯଦି ଓଡ଼ିଆ ସବଜେକ୍ଟ ଟିକ୍ କରିନାହାନ୍ତି ତ ଏଇଟା ଆପଣଙ୍କର ବି ଏଡ଼ିଟେବୁଲ୍ ହୋଇପାରିବନି। ମୋବାଇଲ୍ ନମ୍ବର, ଇମେଲ୍ ଆଇ ଡ଼ି ଯାହା ଦେଇଥିବେ ସେ ଏଗୁଡ଼ା ସବୁ ଆପଣଙ୍କର ଏଡ଼ିଟ୍ ଆଉ ହୋଇପାରିବ ନାହିଁ। ତ ଦେଖି ଚାହିଁକି ଆପଣଙ୍କର କେୟାରଲି ଆପଣଙ୍କ ଇଏ କରିବେ। ତ ମୁଁ ଆପଣଙ୍କୁ କହିଦେଲି କେମିତି କ'ଣ ଆପଣଙ୍କୁ ସେଠି କହିଥିଲି, ରେଜିଷ୍ଟ୍ରେସନ୍ କେଉଁଠି କ୍ଲିକ୍ କରି କରିବେ, ଲଗ୍ଇନ୍ କରି କରି କେମିତି କରିବେ, ଭିଡ଼ିଓର ପୂର୍ବରୁ କହିଥିଲି। ଯଦି ଆପଣ ଜାଣିପାରୁନାହାନ୍ତି, ପୁଣି ଆଉଥରେ ପ୍ରିଭିୟସ୍କୁ ଯାଇକି ଆପଣ ସ୍କିପ୍ କରିକି ଯାଇ ଦେଖନ୍ତୁ, ସେଠି ଆପଣ ଜାଣିପାରିବେ। ଆଉ ଲିଙ୍କ୍ ଆପଣ କେମିତି ଆପଣ ଯାଇପାରିବେ ସେଠିକି ନା, www.ossc.gov.in ଲେଖିକି ଆପଣ ଗୁଗୁଲ୍ କ୍ରୋମ୍ ସର୍ଚ୍ଚ କରିବେ, ଆପଣଙ୍କର ୱେବସାଇଟ୍ ଆସିଯିବ। ସେଠି ଆପଣ ଆପ୍ଲାଏ କରିବା ପାଇଁ ଲିଙ୍କ୍ ମଧ୍ୟ ଥିବ, ନ୍ୟୁ ଅପ୍ସନ୍ରେ ଲେଖା ହେଇଥିବ, ସେଠି ଆପଣଙ୍କର ଦେଖିକି କରିପାରିବେ। ତ ଏଇ ରହିଲା ଆପଣଙ୍କର ସବୁ ଡିଟେଲ୍ସ। ଯଦି କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ସବୁ ଯାହା ବି କିଛି ଡାଉଟ୍ ହୋଇଥିବ ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିଦେବି। ତ ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ସାଙ୍ଗେ ସେୟାର କରିବେ, ତା'ଦ୍ୱାରା ସେମାନେ ବି ଜାଣିପାରିବେ। ଆଉ ଚ୍ୟାନେଲ୍କୁ ଆମେ ସବସ୍କ୍ରାଇବ୍ କରିବେ, ଏଇ ଚ୍ୟାନେଲ୍ରେ ଆପଣ ନୂଆ ନୂଆ ଜବ୍ରେ ଡିଟେଲ୍ ସହିତ ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓଜ୍ ବି ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଥ୍ୟାଙ୍କ ୟୁ।